ଆଜି ଷୋଡ଼ଶ ବିଧାନସଭାର ସପ୍ତମ ଅଧିବେଶନ ବା ମୌସୁମୀ ଅଧିବେଶନର ଷଷ୍ଠ ଦିନ ପ୍ରଶ୍ନକାଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଗୃହ ନିର୍ମାଣ, ନଗର ଉନ୍ନୟନ, ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା, ସଂସଦୀୟ ବ୍ୟାପାର, ଆଇନ ବିଭାଗ ଭଳି ସାତଟି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପକ୍ଷରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ମୁଲତବୀ ପ୍ରସ୍ତାବ ଅଣାଯାଇଥିବା ବେଳେ ଏନେଇ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମାତ୍ର ଆଇନ ଶୃଙ୍ଖଳା ପ୍ରସଙ୍ଗ ଥିବାରୁ ହୁଏତ ଏ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହୋଇପାରେ ବୋଲି ସୂଚନା ମିଳୁଛି। ଉଭୟ ବିରୋଧୀ ଆଲୋଚନା ପାଇଁ ପ୍ରସ୍ତୁତ ହୋଇ ରହିଥିବାରୁ ଟ୍ରେଜେରୀ ବେଞ୍ଚ କିଛି ଗୋଟିଚାଳନା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପଞ୍ଚାୟତ ସଂଶୋଧନ ଆଇନ 2021 ଗୃହରେ ଉପସ୍ଥାପନ ହେବା ସହ ଓଡ଼ିଆ ବିଶ୍ୱବିଦ୍ୟାଳୟ ଅଧିନିୟମ ବିଲ୍ ସମେତ ଦୁଇଟି ବିଲ୍ ଗୃହରେ ପାରିତ ହେବ।